ଶିମିଳିପାଳରୁ ସାଂଘାତିକ ସତ ଆସିଛି। ବନ କର୍ମଚାରୀଙ୍କ ସୁରକ୍ଷା ଘେରରେ ରହୁଥିବା ଶିମିଳିପାଳ ଅଭୟାରଣ୍ୟ ଭିତରେ ହାତୀ ଶିକାର କରାଯାଇଛି। ବିରାଟ ଦନ୍ତା ହାତୀକୁ ମାରି ଦାନ୍ତ ଶିକାରୀମାନେ କାଟି ନେଇଥିଲେ, କିନ୍ତୁ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରି ବନ କର୍ମଚାରୀମାନେ ଯାହା କରିଛନ୍ତି ତାହା ଅକ୍ଷମଣୀୟ। ମଲା ହାତୀକୁ ପୋଡ଼ି ଦେଇଥିଲେ, ଦେହାବଶେଷକୁ ନଦୀରେ ଭସାଇ ଦେଇଥିଲେ। ଶିମିଳିପାଳ ବନବାସୀ ଏ ସଂକ୍ରାନ୍ତରେ ଅଭିଯୋଗ କରିଥିଲେ, ଏହାପରେ ଏ ସତ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଜେନାବିଲ୍ ରେଞ୍ଜରେ ଗତ 15 ଦିନ ପୂର୍ବରୁ ଏହା ଦନ୍ତା ହାତୀକୁ ଗୋଟିଏ ଦନ୍ତା ହାତୀକୁ ଶିକାର କରାଯାଇଥିଲା। ଶିକାର ପରେ ଦାନ୍ତ କାଟି ନିଆଯାଇଥିଲା। ଏହାପରେ ରେଞ୍ଜର କିଛି ବନ କର୍ମଚାରୀ ନିଜ ଦୋଷକୁ ଲୁଚାଇବାକୁ ଯାଇ ଏହି ରେଞ୍ଜର ହାତୀଟିକୁ ପୋଡ଼ି ଦେଇଥିଲେ ବା ମୃତଦେହକୁ ପୋଡ଼ି ଦେଇଥିଲେ। ଅବଶିଷ୍ଟ ଦହାବଶେଷକୁ ନଦୀରେ ମଧ୍ୟ ଭସାଇ ଦେଇଥିଲେ। ଘଟଣାସ୍ଥଳର ଉଚ୍ଚସ୍ତରୀୟ ତଦନ୍ତ କରାଯାଇଛି। ଫରେଷ୍ଟରଙ୍କ ସମେତ 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଫରେଷ୍ଟର ଚନ୍ଦ୍ରଭାନୁ ବେହେରା, ଫରେଷ୍ଟର ଇନ୍ଚାର୍ଜ ଶିବଶଙ୍କର ସାମଲ, ଫରେଷ୍ଟ ଗାର୍ଡ ବିନୋଦ କୁମାର ଦାସ ନିଲମ୍ବନ ହେଉଛନ୍ତି। RCCFT ଅଶୋକ କୁମାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ହାତୀ ପୋଡ଼ାଯାଇଥିବା ସ୍ଥାନକୁ ଚିହ୍ନଟ କରିବା ସହିତ ନଦୀରୁ କିଛି ହାଡ଼ ଜବତ ହୋଇଛି, ଏହାକୁ ଅନୁଧ୍ୟାନ ପାଇଁ ଭୁବନେଶ୍ୱର OUAT ପଠାଯାଇଛି। ଅଧିକ ଆଲୋଚନା କରିବା ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହ ଯୋଡ଼ି ହେଉଛନ୍ତି। ଲାଲା ଏକେ ସିଂ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଇଏ ଘଟଣାକୁ ଆପଣ କେମିତି ଦେଖନ୍ତି? ଶୁଣିପାରୁଛନ୍ତି ଶ୍ରୀ ଏକେ ସିଂ? ହ୍ୟାଲୋ, ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି ସାର୍? ଏଇଟା ଡେଫିନେଟଲି ଦୁଃଖଦାୟକ ଜିନିଷ, ଏଭଳିଆ ହେବା ଉଚିତ ନୁହଁ। ଆଉ ଶିମିଳିପାଳ ଭିତରେ ହାତୀ ମରିବ, ପୁଣି ଶିକାରୀଙ୍କ ଦ୍ୱାରା, ତାପରେ ଷ୍ଟାଫ ମାନଙ୍କୁ ସସ୍ପେଣ୍ଡ କରିଥିଲେ, ଯାହା କରିଛନ୍ତି ଶୁଣିଛନ୍ତି, ସେଇଟା ତ ମାନେ ଯାହା ସବୁ କରିବାର ପଛରେ କରିଛନ୍ତି, କିନ୍ତୁ ଶିମିଳିପାଳ ଭିତରେ ଏଭଳି ଘଟଣା ହେବାଟା ଆଦୌ ଠିକ ନୁହଁ। ସାର୍, ବନବାସୀ ସମ୍ପର୍କରେ ଜଣାଇଲେ ତ ଖବର ସାମ୍ନାକୁ ଆସିଲା, ଏନେ ଅନେକ ହାତୀ ମରୁଥିବେ, ଜଙ୍ଗଲ ଭିତରେ ଅନେକ ହାତୀଙ୍କର ଏଠି ନା ପତ୍ତା ମିଳୁନଥିବ, ତାହେଲେ ସେ ବାବଦରେ ମଧ୍ୟ କୌଣସି ତଥ୍ୟ ବିଶ୍ଳେଷଣର ଆବଶ୍ୟକତା ରହୁଛି କି? ନିଶ୍ଚିତ ଭାବରେ ଯୋଉ ସେନ୍ସସ୍ କରାଯାଇ ନାହିଁ, ସେଇଟା କଲେ ଜଣାପଡ଼ିବ ଯେ କେତେ ଅଛନ୍ତି। ଆଉ ସେ ଜଙ୍ଗଲରେ ଯେଉଁ ସଂଖ୍ୟା କମୁଛି ହାତୀଙ୍କର, ତା ପଛରେ ବୋଧହୁଏ ଶିକାରୀ କୁହାଯାଉଥିଲା। ବର୍ତ୍ତମାନ ଏଇଭଳି ବନ କର୍ମଚାରୀମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ଏଇ କାର୍ଯ୍ୟକ୍ରମ କ'ଣ କୁହାଯାଇପାରେ? ବନ କର୍ମଚାରୀମାନେ ସେ ଜାଗାରେ ଚାର ଜଣ ଅଛନ୍ତି ବୋଲି ତାଙ୍କ ଉପରେ ଆକ୍ସନ୍ ନିଆହେଇଥିବ, କିନ୍ତୁ ସେମାନେ ଯେ ତାକୁ ହାତୀକୁ ମାରିଛନ୍ତି ସେଟା ପାଇଁ ମୁଁ ଜମା ବିଶ୍ୱାସ କରିବି। ପରବର୍ତ୍ତୀ ସମୟରେ ସାର୍, ଶିକାରୀ ତ ଦାନ୍ତ ଲୁଟି ନେଲେ, ହାତୀର ମୃତ୍ୟୁ ଘଟି ସାରିଥିଲା, ପ୍ରମାଣ ନଷ୍ଟ କରିବାକୁ ବା କେଉଁ ଦିଗକୁ ହୋଇପାରେ? ସାର୍, କୌଣସି ପ୍ରକାରର ଏ ଖବର ସାମ୍ନାକୁ ଆଣିବାର ଥିଲା କି ସେମାନଙ୍କ ତରଫରୁ, କିନ୍ତୁ ଆଣିନଥିଲେ? ହଁ, ନିଶ୍ଚିତ ଭାବରେ ସେମାନେ ଯଦି ଖବର ତ ଜାଣୁଛନ୍ତି, ସେଇଟା ମାନେ ଅଧିକାରୀଙ୍କ ଦୃଷ୍ଟିକୁ ଆଣିବାଟା ନିହାତି ଦରକାର, ତାହେଲେ ଗୋଟେ ବିଶ୍ୱାସ ରହିବ କୋଉଠି ଘଟଣାଟା କ'ଣ ଘଟୁଛି କ'ଣ ନୁହଁ, ତାକୁ ଅଧିକ ତଦନ୍ତ ସେ ବିଷୟରେ ହବ। ଆଉ ସେମାନେ ଲୁଚେଇବା କଥା ନୁହଁ, ସେଇଟା ପ୍ରଥମ କଥା। ଆଉ ସେଇଟା ଉଭୟ ପଟ ଅଫିସରଙ୍କର ବି ତାଙ୍କ ସେତିକି ତାଙ୍କୁ କ'ଣ ସାହସ ଦେଇଥିବା ଦରକାର ଯେ ସେ କୌଣସି ଘଟଣା ଦେଖିଲେ ଆସିକି କହିବେ। କିନ୍ତୁ ସାର୍, ଘଞ୍ଚ ଜଙ୍ଗଲ ଭିତରେ ଏ ପରିସ୍ଥିତିକୁ ସାମ୍ନା କରୁଛନ୍ତି ଯେଉଁମାନେ, ସେମାନଙ୍କ ଉତ୍ତରଦାୟିତ୍ୱ ବାସ୍ତବରେ କ'ଣ ଥାଏ? ସେମାନେ ବହୁତ ଭଲ କାମ କରୁଛନ୍ତି, ବହୁତ କଷ୍ଟ ଜୀବନଯାପନ ତାଙ୍କର, ତା ଭିତରେ ସେମାନେ ଦେଖିଛନ୍ତି ସ୍ତରରେ ତାକୁ ପଛ କୋଡ଼ା କ'ଣ କରିଛି କ'ଣ କରିଛି ସେଟା ଆମେ ଜାଣିନୁ। ଆଉ କିନ୍ତୁ ସେ ଆଲୋଚନା ମଧ୍ୟରେ ମାନେ ଅଫିସର ଆଉ ଷ୍ଟାଫଙ୍କ ମଧ୍ୟରେ ଆଲୋଚନାରେ କିଛି ବାଧା ଉପୁଜିବା କଥା ନୁହଁ, ସେମାନେ ସମସ୍ତେ ପରସ୍ପର ବିଶ୍ୱାସ ରଖିକି କେମିତି ଶିମିଳିପାଳ ଭିତରେ ହାତୀର ସୁରକ୍ଷା, ଅନ୍ୟ ଜନ୍ତୁମାନଙ୍କର ସୁରକ୍ଷା ଦିଆଯାଇପାରିବ ସେ ବିଷୟରେ ଆଲୋଚନା କରିବା ଦରକାର। ଯାହା ଘଟୁଛି ଉଭୟଙ୍କ ଭିତରେ ମାନେ ଷ୍ଟାଫ ମାନଙ୍କ ମଧ୍ୟରେ ଅଫିସରଙ୍କ ସାଙ୍ଗରେ ସେଠି ବାଧା ରହିବା ଉଚିତ ନୁହଁ, ସେଠି ସେମାନେ ଆଲୋଚନା କରିବା ଦରକାର। ସାର୍, ବର୍ତ୍ତମାନ ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କେମିତି ଆଗକୁ ବଢିବ? କାର୍ଯ୍ୟାନୁଷ୍ଠାନ ଏମାନେ ଯେତିକି ଜାଣିଛନ୍ତି ସେ ବିଷୟରେ କହିବେ, ତାପରେ ଆଉ ଶିକାରୀମାନେ ଯେମିତି ନ ପଶିବେ ସେଥିପାଇଁ ସେମାନେ ଚେଷ୍ଟା କରିବେ ଆଉ କ'ଣ। ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଲାଲା ଏକେ ସିଂ ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଏତେ ଗୋଟିଏ ବଡ଼ ହାତୀର ଶରୀର ପୋଡ଼ି ଦିଆଗଲା ଏବଂ ପାଣିରେ ଭସାଇ ଦିଆଗଲା ଅବଶିଷ୍ଟାଂଶକୁ, ଏବଂ ବନ କର୍ମଚାରୀ କିଛି ସମ୍ପୃକ୍ତ ରହିଥିଲେ କାର୍ଯ୍ୟରେ, ଯାହାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯାଇଛି।